ହାଏ, ହ୍ୟାଲୋ, ନମସ୍ତେ ବନ୍ଧୁମାନେ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚୟ ଭଲ ଥିବେ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦେଖ ସକାଳେ ହିଁ ଚୁନ ଚୁନ କରି ଲାଉ ଶାଗ କାଟିଲି, ତାପରେ ଭାଜିଲି। ଲାଉ ଶାଗ ଭଜା ସରିଲାଣି। ଜଙ୍ଗଲକୁ ମୋ ମା ଆଉ ମୋ ନାନୀ ଯାଇଥିଲେ ଛତୁ ଆଣିବା ପାଇଁ। ଜେଜେମା ତାକୁ ସଫା କରୁଛି, ଭାଙ୍ଗୁଛି ଦେଇକି ଛତୁ କଷା ହେଉଛି। ଦେଖନ୍ତୁ କେମିତି ଛତୁ ରୋଷେଇ ହେଉଛି। ଜଙ୍ଗଲରୁ ଆଣିଥିଲେ ଛତୁ। ପ୍ରଥମେ ମସଲା ଦିଆଯାଇଥିଲା, ତାପରେ ହଳଦୀ ଦିଆଗଲା, ଲଙ୍କା ବି ଦିଆହେଇଛି। ଏବେ ଲୁଣ ପଡ଼ିଲା, ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ମସଲା ହେଇ ଆସିଲା ପରେ ଛତୁକୁ ପକାଇଦେବେ ମସଲାରେ। କିଛି ସମୟ ଛତୁକୁ ଏକଟ ସେକଟ କରିଦେବେ। ଛତୁରେ ପାଣି ଦିଆଯାଇନି, ଛତୁରେ ଆପେ ପାଣି ବାହାରିବ। କିଛି ସମୟ ଏମିତି ଛତୁକୁ କଷିଦେବା। କଷି ଦେଇ ସାରିକି ଘୋଡ଼େଇବା। ବେଶୀ ଛତୁ ଥିଲା ତ, ସେଥିପାଇଁ ଦୁଇଥର ପକାଗଲା। ଯେତେବେଳେ ଛତୁ ତରକାରୀ ହେଇ ଆସିବ ସେତେବେଳେ କମିଯିବ, ସେଥିରୁ ପାଣି ସବୁ ବାହାରିଯିବ। ତାକୁ ଘାଣ୍ଟି ସାରିକି ଘୋଡ଼ଣୀରେ ଘୋଡ଼େଇ ଦେବା। ଶେଷ ଯାଏଁ ଦେଖନ୍ତୁ କେମିତି ତରକାରୀ ହେଉଛି। ଏବେ ଘୋଡ଼ଣୀରେ ଘୋଡ଼େଇ ଦେବା। କିଛି ସମୟ ପରେ ପୁଣି ଢାଙ୍କୁଣୀ ଉଠାଇଦେବା। ଦେଖନ୍ତୁ ପାଣି ବହୁତ ବାହାରିଛି ଛତୁରୁ। ହେଇଗଲା ତରକାରୀ ପ୍ରସ୍ତୁତ। ଏବେ ଦେଖନ୍ତୁ କେମିତି ଦେଖାଯାଉଛି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। Bye bye.